ବିକାଶ ଖେଳରେ ନୂଆ ମୋଡ଼ ସେତେବେଳେ ଆସିଛି ଯେତେବେଳେ କେନ୍ଦ୍ର ସରକାର ସୁପ୍ରିମକୋର୍ଟ ନିକଟରେ ନିଜ ମତ ସ୍ପଷ୍ଟ କରି ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। କେନ୍ଦ୍ର ସରକାର କହିଛନ୍ତି ପେଗାସସ୍ ମାମଲାରେ ତଦନ୍ତ କରିବ ସ୍ୱତନ୍ତ୍ର କମିଟି। ଏହି ସ୍ୱତନ୍ତ୍ର କମିଟି ଗଠନ ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ସଲିସିଟର ଜେନେରାଲ ତୁଷାର ମେହେଟା କହିଛନ୍ତି ପେଗାସସ୍ ବିବାଦରେ ଅନେକ ଟେକ୍ନିକାଲ ପ୍ରସଙ୍ଗ ରହିଛି, ତେଣୁ ବିଭିନ୍ନ ଆବେଦନରେ ଆସିଥିବା ଅଭିଯୋଗଗୁଡ଼ିକର ସତ୍ୟତା ତର୍ଜମା କରିବା ପାଇଁ କେନ୍ଦ୍ର ସରକାର ଟେକ୍ନିକାଲ ଏକ୍ସପର୍ଟ କମିଟି ଗଠନ କରିଛନ୍ତି। କେନ୍ଦ୍ର ସରକାର କହିଛନ୍ତି ପେଗାସସ୍ ମାମଲାରେ ହୋଇଥିବା ସମସ୍ତ ଅଭିଯୋଗର କୌଣସି ଆଧାର ନାହିଁ, ଏହା ନିରାଧାର ଏବଂ ଆନୁମାନିକ। କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ଗୁଇନ୍ଦାଗିରି ହୋଇନଥିବା ସୁପ୍ରିମକୋର୍ଟରେ ସ୍ପଷ୍ଟ କରାଯାଇଛି। ଆବେଦନକାରୀ କରିଥିବା ଅଭିଯୋଗଗୁଡ଼ିକ ମିଡିଆ ରିପୋର୍ଟ ଉପରେ ଆଧାରିତ, ଯାହାକୁ କୋର୍ଟ ଏଭିଡେନ୍ସ ହିସାବରେ ଗ୍ରହଣ କରିପାରିବେ ନାହିଁ ବୋଲି ବରିଷ୍ଠ ଆଇନଜୀବୀ ସାର୍ଥକ ନାୟକ କହିଛନ୍ତି। ଯେଉଁମାନେ ପିଆଇଏଲ୍ ପିଟିସନର ସୁପ୍ରିମକୋର୍ଟକୁ ଯାଇଥିଲେ ଏବଂ ଯାଇକି ସେ ଜାଗାରେ ଆଫିଡେଭିଟ୍ ଫାଇଲ୍ କରିଛନ୍ତି, ଦାଟ୍ ଆଫିଡେଭିଟ୍ ଇଜ୍ ଅନ୍ ଦ ବେସିସ୍ ଅଫ୍ ଦ ନଲେଜ୍ ହୁଚ୍ ଇଜ୍ ବରୋଡ୍ ଫ୍ରମ୍ ଦ ନ୍ୟୁଜ୍ ପେପର। ବର୍ତ୍ତମାନ କ୍ୱେଶ୍ଚିନ୍ ଉଠୁଛି ଯେ ନ୍ୟୁଜ୍ ପେପରରେ ଯେଉଁ ଆର୍ଟିକଲ୍ ବାହାରୁଛି ବା ଛପା ଯାଉଛି ତା'ର ଏଭିଡେନ୍ସରି ଭାଲ୍ୟୁଟା କ'ଣ? ନ୍ୟୁଜ୍ ପେପର ଆର୍ଟିକଲ୍ର ଏଭିଡେନ୍ସରି ଭାଲ୍ୟୁ ଇଜ୍ ଆବ୍ସୋଲ୍ୟୁଟ୍ଲି ଜିରୋ, କାରଣ ଅଣ୍ଡର ସେକ୍ସନ୍ 60 ଅଫ୍ ଦ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ହିୟର୍ ସେ ଏଭିଡେନ୍ସ ଡଜନ୍ ହାଭ୍ ଏନି ଭାଲ୍ୟୁ। ବରିଷ୍ଠ ସାମ୍ବାଦିକ ଏନ୍ ରାମଙ୍କ ସମେତ ଅନ୍ୟମାନଙ୍କ ଦ୍ୱାରା ଦାଖଲ ଆବେଦନରେ ହୋଇଥିବା ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛନ୍ତି କେନ୍ଦ୍ର ସରକାର। କହିଛନ୍ତି ଯେଉଁ ତଥ୍ୟ ଆଧାରରେ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା ତାହା କୋର୍ଟରେ ଗ୍ରହଣଯୋଗ୍ୟ ନୁହେଁ, ତେଣୁ ଗୁଇନ୍ଦାଗିରି ନେଇ କେନ୍ଦ୍ର ବିରୋଧରେ ଆସିଥିବା ଅଭିଯୋଗର କୌଣସି ସତ୍ୟତା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାର। ସେକ୍ସନ୍ 78 କ୍ଲଜ୍ 2 ଅଫ୍ ଦ ଇଣ୍ଡିଆନ୍ ଟେଲିଗ୍ରାଫ୍ ଆକ୍ଟ କହୁଛି ଏଇ ଯେଉଁ ସବୁ ଏଭିଡେନ୍ସ ଗୁଡ଼ିକ ଅଛନ୍ତି ତା'ର ଦେ କ୍ୟାନଟ୍ ବି କନ୍ସିଡର୍ ଆଜ୍ ଡକ୍ୟୁମେଣ୍ଟସ୍, ତେଣୁ ଯେଉଁ ଜିନିଷଟା ଡକ୍ୟୁମେଣ୍ଟ ନୁହେଁ ଇଟ୍ ଇଜ୍ ନଟ୍ ଆଡମିସେବୁଲ୍ ଆଜ୍ ଏ ପିସ୍ ଅଫ୍ ଏଭିଡେନ୍ସ ଆଜ୍ ପର୍ ସେକ୍ସନ୍ 81 ଅଫ୍ ଦ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ। ତେଣୁ ଯେଉଁ ପ୍ରିଜମ୍ପସନ୍ ଅଫ୍ ଜେନୁଇନ୍ନେସ୍ ଆଟାଚ୍ ଅଛି ଡକ୍ୟୁମେଣ୍ଟସ୍ରେ, ଦ୍ୟାଟ୍ ପ୍ରିଜମ୍ପସନ୍ ଅଫ୍ ଜେନୁଇନ୍ନେସ୍ ହାଜ୍ ଟୁ ବି ଡିସ୍କାର୍ଡେଡ୍ ବିକଜ୍ ଇଟ୍ ଇଜ୍ ନଟ୍ ଆଡମିସେବୁଲ୍ ଆଜ୍ ଏ ପିସ୍ ଅଫ୍ ଏଭିଡେନ୍ସ ବିଙ୍ଗ୍ ହିୟର୍ ସେ ଅଣ୍ଡର 78 କ୍ଲଜ୍ 2 ଅଫ୍ ଦ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ। ତେଣୁ ପ୍ରଶ୍ନ ଉଠୁଛି ଭାରତ ସରକାରଙ୍କ ପାଖରେ ବର୍ତ୍ତମାନ ଯେ ଏଇ ଯେଉଁ ବେସ୍ଲେସ୍ ଆଲିଗେସନ୍ ଅଛି ବା ସର୍ମାଇଜେସନ୍ ଅଛି ବା କଞ୍ଜେକ୍ଚର୍ସ ଅଛି ତା'ର ଜବାବ ଦେବା ଉଚିତ କି ନାହିଁ। ତଥାପି ପିଆଇଏଲ୍ ପିଟିସନର୍ମାନଙ୍କୁ ସାଟିସ୍ଫାଏ କରିବା ପାଇଁ, ଲୋକଙ୍କ ମନରେ ଯଦି କିଛି ଡାଉଟ୍ ଥିବ ତାକୁ ଦୂର କରିବା ପାଇଁ ଭାରତ ସରକାର ଆଜି 2 ପେଜ୍ରେ ଆଫିଡେଭିଟ୍ ଦେଇଛନ୍ତି ବିଫୋର୍ ଦ ଅନରେବୁଲ୍ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ। ଗତ 10 ତାରିଖରେ ସୁପ୍ରିମକୋର୍ଟରେ ପେଗାସସ୍ ମାମଲାରେ ଶୁଣାଣି ହୋଇଥିଲା, ସେତେବେଳେ ସୁପ୍ରିମକୋର୍ଟ ସ୍ୱତନ୍ତ୍ର ଯାଞ୍ଚ ନେଇ ଦାଖଲ କିଛି ଆବେଦନ ଉପରେ ଟିପ୍ପଣୀ ଦେଇଥିଲେ। ଅନୁଶାସନ ଓ ନ୍ୟାୟପାଳିକା ଉପରେ ବିଶ୍ୱାସ ରଖିବା ଜରୁରୀ ବୋଲି କହିଥିଲେ ସର୍ବୋଚ୍ଚ ଅଦାଲତ। ଆସନ୍ତାକାଲି ପର୍ଯ୍ୟନ୍ତ ମାମଲାର ଶୁଣାଣିକୁ ସ୍ଥଗିତ କରିଛନ୍ତି କୋର୍ଟ। ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।